ଯେଉଁମାନେ ସମ୍ପାଦକ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ମର୍ଚ୍ଚଣାର ବରିଷ୍ଠ ନେତା ବଡ଼ ଭାଇ ଶ୍ରୀ ଜନ୍ମଜୟ ଲେଙ୍କା ମହୋଦୟ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ଅଛି। ଦଳର ରାଜ୍ୟସଭା ସାଂସଦ, ନ୍ୟାସନାଲ ସ୍ପୋକ୍ସ ପର୍ସନ, ଜଣେ ବରିଷ୍ଠ ନେତା ଡକ୍ଟର ସସ୍ମିତ ପାତ୍ର ଏଠି ଉପସ୍ଥିତ ଅଛନ୍ତି। ଦଳର ମିଡ଼ିଆ ସ୍ପୋକ୍ସ କୋଡ଼ିନେଟର ଡକ୍ଟର ପ୍ରିୟବ୍ରତ ମାଝି ଉପସ୍ଥିତ ଅଛନ୍ତି। ଆମର ପର୍ଚ୍ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟ ଉପସ୍ଥିତ ଅଛନ୍ତି। ପର୍ଚ୍ଚଣା ବ୍ଲକ ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମନ୍ତ, ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ କର୍ମକର୍ତ୍ତା, ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଏବଂ ବଡ଼ଚଣାରେ ଯେଉଁ ବିକାଶ ହେଉଛି ବା ଓଡ଼ିଶାରେ ଯେଉଁ ବିକାଶ ହେଉଛି ସେଥିରେ ସେ ସାମିଲ ହେବା ପାଇଁ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଯୋଗଦାନ ଦେଇଛନ୍ତି। ମୁଁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣପ୍ରକାଶ ଦାସଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏମାନଙ୍କର ଯୋଗଦାନରେ ନିଶ୍ଚିତ ଭାବରେ ବଡ଼ଚଣାରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ମଜବୁତ ହେବ ଏବଂ ତାଙ୍କର ପ୍ରଚେଷ୍ଟାରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବହୁ ଭୋଟରେ ବିଜୟ ହେବେ ଏବଂ ବିଧାନସଭା ଜିତିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନେ ସମସ୍ତେ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ଆସି ଯୋଗଦାନ କରିଛନ୍ତି ସେମାନଙ୍କୁ ସହଯୋଗ କରିବେ, ସମ୍ମାନ ଦେବେ ଏବଂ ତାଙ୍କୁ କାର୍ଯ୍ୟରେ ଲଗେଇବେ। ବିଜୁ ଜନତା ଦଳ ଆହୁରି ସମୟ ଯାହାକୁ ଆମ ପାଖକୁ ପଠାଇଛନ୍ତି ପ୍ରାର୍ଥୀ କଲେ ଆମେ ତାଙ୍କୁ ବିଜୟ କରିବା, ଏ ସଂକଳ୍ପ ନେଇକି ଯିବା। ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ। ଅନୁରୋଧ କରୁଛି ଆମର ସହିତ ଦଳର ନେତ୍ରୀ ବର୍ଚ୍ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ 2024 ନିର୍ବାଚନ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ। ଶ୍ରୀ ଜନ୍ମଜୟ ଲେଖା ଅଛନ୍ତି, ଯିଏ ଜଣେ ବରିଷ୍ଠ ବହୁତ ଅଭିଜ୍ଞ ନେତା, ଜେନେରାଲ ସେକ୍ରେଟେରୀ ଅଛନ୍ତି ବିଜେଡ଼ିର, ଡକ୍ଟର ପ୍ରିୟବ୍ରତ ମାଝି ମିଡ଼ିଆ କୋଡ଼ିନେଟର, ଆମ ସମସ୍ତଙ୍କର ପ୍ରଣାମ ଜଣାଉଛି, ତା ସହିତ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ବିଜେପିର ନେତୃମଣ୍ଡଳୀ ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସ୍ୱାଗତ ଆପଣମାନଙ୍କର ଯୋଗଦାନ, ଆପଣମାନେ ଯାହା ଆଜି ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି, ନିଶ୍ଚୟ ତାହା ଆମ ଦଳକୁ ଆହୁରି ମଜବୁତ କରିବ, ଶକ୍ତିଶାଳୀ କରିବ, ସେଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ସମସ୍ତଙ୍କ ପାଇଁ ଆଦର୍ଶ ଅପ୍ରତିଦ୍ୱନ୍ଦ୍ୱୀ, ତାହା ପ୍ରମାଣିତ ହୋଇଚାଲିଛି। ଆଗକୁ ମଧ୍ୟ ସିଏ ସମସ୍ତଙ୍କ ପାଇଁ ପ୍ରେରଣା ଆଉ ସମସ୍ତଙ୍କ ପାଇଁ
ଆଦର୍ଶ ସାଜିବେ ଆହୁରି ଯେଉଁ ଯେଉଁମାନେ ତାଙ୍କର ଏତେ ଫ୍ୟାନ୍ସ ଅଛନ୍ତି ସେମାନେ ସମସ୍ତେ ତାଙ୍କର ଆଦର୍ଶ ଅନୁସାରେ ଅନୁପ୍ରାଣିତ ହୋଇ ନିଶ୍ଚୟ ବିଜୁ ଜନତା ଦଳରେ ଆଗାମୀ ଦିନରେ ମଧ୍ୟ ଯୋଗଦାନ କରିବେ ବୋଲି ବିଶ୍ୱାସ ଅଛି। ଧନ୍ୟବାଦ।